କଳ୍ପନା କରନ୍ତୁ, ଆପଣଙ୍କ ପାଖରେ ଏମିତି ଏକ ଶକ୍ତି ଅଛି, ଯାହା ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଗୁଗୁଲକୁ ଚ୍ୟାଲେଞ୍ଜ କରିପାରିବ। ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପୁଅ, ଯାହାର ପକେଟରେ କୋଟି କୋଟି ଟଙ୍କା ନଥିଲା, କିନ୍ତୁ ମୁଣ୍ଡରେ ଥିଲା ଏକ ବିରାଟ ଆଇଡ଼ିଆ। ଆଜି ଆମେ କହିବାକୁ ଯାଉଛୁ ଅରବିନ୍ଦ ଶ୍ରୀନିବାସଙ୍କ କାହାଣୀ, ଯେ ନିଜର ପରିଶ୍ରମ, ବୁଦ୍ଧି ବଳରେ ତିଆରି କଲେ ପରପ୍ଲେକ୍ସିଟି ଏଆଇ, ଏମିତି ଏକ ସର୍ଚ୍ଚ ଇଞ୍ଜିନ୍ ଯାହା ଏବେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଏହି କାହାଣୀ ଆରମ୍ଭ ହୁଏ ଚେନ୍ନାଇର ଏକ ସାଧାରଣ ଘରୁ। ଅରବିନ୍ଦ ଜଣେ ମଧ୍ୟବିତ୍ତ ପରିବାରର ପିଲା ଥିଲେ। ସେ ଜାଣିଥିଲେ ଯେ ତାଙ୍କ ପାଇଁ ସଫଳତାର ଏକମାତ୍ର ରାସ୍ତା ହେଉଛି ଶିକ୍ଷା। ଆଇଆଇଟି ମାଦ୍ରାସରେ ପଢ଼ିବା ସମୟରେ ହିଁ ସେ ଗଣିତ ଏବଂ କମ୍ପ୍ୟୁଟର ସାଇନ୍ସ ପ୍ରତି ଆକର୍ଷିତ ହୋଇଥିଲେ। କିନ୍ତୁ ସେ କେବଳ ଚାକିରି କରିବାକୁ ଚାହୁଁନଥିଲେ, ସେ ଚାହୁଁଥିଲେ କିଛି ନୂଆ କରିବାକୁ। ଉଚ୍ଚଶିକ୍ଷା ପାଇଁ ସେ ଆମେରିକା ଗଲେ। ସେଠାରେ ସେ ଓପେନ୍ ଏଆଇ ଏବଂ ଗୁଗୁଲ ଡିପ୍ ମାଇଣ୍ଡ ଭଳି ବଡ଼ ବଡ଼ ସଂସ୍ଥାରେ କାମ କଲେ। ସେ ଦେଖିଲେ ଯେ ଗୁଗୁଲରେ କିଛି ଖୋଜିଲେ ଆମକୁ ବହୁତ ସାରା ଲିଙ୍କ ମିଳେ, କିନ୍ତୁ ସଠିକ୍ ଉତ୍ତର ମିଳିବା ପାଇଁ ବହୁତ ସମୟ ଲାଗେ। ସେଇଠୁ ଜନ୍ମ ନେଲା ଏକ ପ୍ରଶ୍ନ, କ'ଣ ଆମେ ସିଧାସଳଖ ଉତ୍ତର ପାଇପାରିବା ନାହିଁ? 2022ରେ ଅରବିନ୍ଦ ଏବଂ ତାଙ୍କର କିଛି ବନ୍ଧୁ ମିଶି ଏକ ଛୋଟ ଅଫିସରୁ ଆରମ୍ଭ କଲେ ପରପ୍ଲେକ୍ସିଟି। ସେମାନଙ୍କ ପାଖରେ କୌଣସି ବିରାଟ ସମ୍ପତ୍ତି ନଥିଲା, ଥିଲା ତ କେବଳ କୋଡ଼ିଂ ଉପରେ ଭରସା। ସେମାନେ ଏମିତି ଏକ ଏଆଇ ତିଆରି କଲେ, ଯାହା କେବଳ ଆପଣଙ୍କୁ ଉତ୍ତର ଦିଏ ନାହିଁ, ବରଂ ସେହି ଉତ୍ତର କେଉଁଠୁ ଆସିଲା ତାହାର ପ୍ରମାଣ ମଧ୍ୟ ଦିଏ। ଏହା ଏତେ ଶକ୍ତିଶାଳୀ ହେଲା ଯେ ସ୍ୱୟଂ ଜେଫ୍ ବେଜୋସ୍ ଏବଂ ଏନ୍ଭିଡିଆ ଭଳି କମ୍ପାନୀ ଏଥିରେ ଇନଭେଷ୍ଟମେଣ୍ଟ କଲେ। ଆଜି ପରପ୍ଲେକ୍ସିଟି ଏଆଇର ମୂଲ୍ୟ କୋଟି କୋଟି ଟଙ୍କା। ଅରବିନ୍ଦଙ୍କ ଏହି ଯାତ୍ରା ପ୍ରମାଣ କରେ ଯେ ଆପଣ କେଉଁଠାକୁ ଆସିଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ କେତେ ପରିଶ୍ରମ କରୁଅଛନ୍ତି, ତାହା ହିଁ ସବୁକିଛି। ଯଦି ଜଣେ ମଧ୍ୟବିତ୍ତ ଭାରତୀୟ ପୁଅ ବିଶ୍ୱର ସବୁଠାରୁ ବଡ଼ ଏଆଇ କମ୍ପାନୀ ସହ ଲଢ଼ିପାରୁଛି, ତେବେ ଆପଣ କାହିଁକି ନୁହେଁ? ତ ଏଇ ଥିଲା ଭିଡ଼ିଓଟି। ଯଦି ଆପଣ ଏହି ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ନୂଆ ଭିଡ଼ିଓରେ।